ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଯୁବନେତା ଶିବାନନ୍ଦ ପରିଛାଙ୍କ ଜନସମର୍ଥନ ବୃଦ୍ଧି ପାଉଛି। ଆଜି ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବାଲିପଟା ସରେପାଲି ସରବନ୍ଧ ଗ୍ରାମରେ ସଭା କରିଥିଲେ। ସେହିପରି ପ୍ରତିଦିନ ବିଭିନ୍ନ ଗାଁକୁ ଓ ଗାଁକୁ ଯାଇ ଲୋକଙ୍କ ସହ ମିଶିବା ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଛନ୍ତି। ଶିବାନନ୍ଦ ପରିଛାଙ୍କ ଅଞ୍ଚଳରେ ହେଉଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନ ପାଇଁ ଶିବାନନ୍ଦ ସଂଗଠନ କରିବାରେ ମଧ୍ୟ ଲାଗି ପଡ଼ିଲେଣି। କୁହାଯାଉଛି ଯେ ଆଗାମୀ ନିର୍ବାଚନରେ ସେ ବିଜେଡି ଦଳରୁ ପ୍ରାର୍ଥୀ ହେବେ ବୋଲି ପାଟନାଗଡ଼ ଅଞ୍ଚଳରେ ଚର୍ଚ୍ଚା ହେଲାଣି। ପାଟନାଗଡ଼ରୁ ପାଟନା ସମାଚାର।